ନାଇଁ କନ୍ଧମାଳରେ ଯେଉଁ ଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ତାଙ୍କର କ'ଣ ଆଶ୍ରମରେ କ'ଣ ତାଙ୍କର ଉଦ୍ଘାଟନ ଫୁଦ୍ଘାଟନ କାର୍ଯ୍ୟକ୍ରମ କ'ଣ ଅଛି ସେଠିକୁ ଯିବେ ଆଉ ସେଠି ଗୋଟେ ମିଟିଂ କରିବେ ବୋଲିକରି ମୁଁ ଯାହା ଖବର ପାଇଛି ତେଣୁ ଆସନ୍ତୁ ମିଟିଂ କରନ୍ତୁ ହଁ କର୍ମୀ ସମ୍ମିଳନୀ ଆଉ କ'ଣ କ'ଣ ତାଙ୍କର କରିବେ ନିଶ୍ଚିତ ଭାବରେ ଯେତେବେଳେ ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି ତାଙ୍କ ଦଳର ଭାରତୀୟ ଜନତା ପାର୍ଟିର କରିବେନି କରନ୍ତୁ କୌଣସି ପ୍ରଭାବ ନାହିଁ ସେଠି ବିଜୁ ଜନତା ଦଳର ବିଧାୟକ ଅଛନ୍ତି ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ କନ୍ଧମାଳ ଜିଲ୍ଲାରେ ସକ୍ରିୟ ଅଛି ତିନି ଜଣ ବିଧାୟକ ଆମର ଅଛନ୍ତି କାମ କରୁଛନ୍ତି କୌଣସି ସେଭଳି ଭାବରେ କୌଣସି ଅସୁବିଧା ନାହିଁ କରିବେ ଭାଇ ଗୋଟେ ରାଜନୈତିକ ଦଳ ହିସାବରେ କରିବେନି ଆମେ ତ ବହୁତ ରାଜନୀତିକ ଦଳକୁ ଦେଖି ଦେଖି ଆସିଛୁ ଏମିତି ବିଭିନ୍ନ ସମୟରେ ୟାଙ୍କ ପୂର୍ବରୁ ଯେଉଁମାନେ ମଧ୍ୟ ଥିଲେ କରୁଥିଲେ କରିବେ ସେଥିରେ କ'ଣ ନୂତନ ତ କ'ଣ ଅଛି ମୁଁ ଭାବୁଛି ବୋଧେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଇଏରେ ମୁଁ ଶୁଣୁଛି ଯାହା ଗୋଟେ କ୍ୟାମ୍ପ ଫ୍ୟାମ୍ପ କ'ଣ ଗୋଟେ ତାଙ୍କର ଅଛି ଟ୍ରେନିଂ କ୍ୟାମ୍ପ ଫ୍ୟାମ୍ପ ସେଠାକୁ ଯିବେ ସେଟା ଆଲୋଚନା କରିକି ଆସିବେ ନାହିଁ ସେଭଳି କିଛି ଖ୍ରୀଷ୍ଟିଆନ କମ୍ୟୁନିଟି ଭୋଟ ପାଇଁ ବୋଲିକି ନାହିଁ ମୁଁ ଯାହା ଜାଣିବାରେ ତାଙ୍କର କ'ଣ ଦଳୀୟ ବୈଠକ ଫୈଠକ କ'ଣ ରଖିଛନ୍ତି ଦଳୀୟ ବୈଠକ କରି ଆସିବେ ସେମିତି କିଛି ଅସୁବିଧା ହେବନି କିଛି ଅସୁବିଧା ହେବନି ବିଜେଡି କାଉଣ୍ଟର ଯେମିତିକି ଆମେ କରୁଛୁ ଯାହା ଯେଉଁଭଳି ଭାବରେ କରୁଛୁ ଲୋକଙ୍କର ସମସ୍ୟା ସାଙ୍ଗରେ ଅଛୁ କାର୍ଯ୍ୟକ୍ରମ ସାଙ୍ଗରେ ଅଛୁ ଇଏ ଆମର ମୂଳ କାଉଣ୍ଟରଟା ଆଉ କ'ଣ ଲୋକଙ୍କର ସମସ୍ୟା ସାଙ୍ଗରେ ରହିଲେ ଲୋକଙ୍କର କାର୍ଯ୍ୟକ୍ରମ ସାଙ୍ଗରେ ରହିଲେ ଲୋକ ନିଶ୍ଚିତ ଭାବରେ ଗ୍ରହଣ କରିବେ କରିଛନ୍ତି ବିଜୁ ଜନତା ଦଳକୁ ଗ୍ରହଣ ବି କରିବେ ଆଗାମୀ ବିଜୁ ଜନତା ଦଳ ମହିଳାମାନଙ୍କର ବଳ ମହିଳାଙ୍କ ବଳ ବିଜୁ ଜନତା ଦଳ ଏଇଟା ସବୁବେଳେ ସ୍ଲୋଗାନ ବିଜୁ ଜନତା ଦଳ ଦେଇ ଆସିଛି ଆଜି ବି ଦେଉଛି ଆଗାମୀ ଦିନରେ ବି ଦେବ ନାଇଁ ମୂଳରୁ ଟାର୍ଗେଟ ଥିଲା ଏବେ ବି ଅଛି ଆଗରୁ ମଧ୍ୟ ମହିଳାଙ୍କ ପାଇଁ ବିଜୁ ଜନତା ଦଳ ସବୁବେଳେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ମଧ୍ୟ ଡାକରା ଥିଲା ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣ ବୋଲିକରି ସେ ରାଜନୀତି କ୍ଷେତ୍ରରେ ହଉ ମୁଖ୍ୟ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସ୍ୱର୍ଗତ ବିଜୁବାବୁଙ୍କର ଡାକରା ବି ଥିଲା ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସେ ଡାକରା ତେଣୁ ମହିଳାଙ୍କର ବଳ ବିଜୁ ଜନତା ଦଳ ମହିଳା ତ ଆମ ସାଙ୍ଗରେ ଅଛନ୍ତି ରହୁଛନ୍ତି ରହିବେ ଏଥିରେ କ'ଣ ନୂଆ କଥା କ'ଣ ନିଶ୍ଚିତ ଭାବରେ ଭାରତ ବର୍ଷରେ ଯେତେବେଳେ ଭାରତ ବର୍ଷ ତରଫରୁ ଆମେ ଇଏ କରୁଛୁ ନା ତେଣୁ ସବୁ ମୁଖ୍ୟମନ୍ତ୍ରୀ ଡାକିବାର ଅସୁବିଧା କ'ଣ ବଢ଼ିଆ ହେବ ରାଜ୍ୟରେ ଆମର ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ ସବୁ ମୁଖ୍ୟମନ୍ତ୍ରୀ ଆସିବେ ବିଶ୍ୱ ହକିଙ୍କ ସାଙ୍ଗରେ ସାମିଲ ହେବେ ଭଲ କଥା ହଁ ଇଏ ତ ଆମ ଓଡ଼ିଶା ପାଇଁ ଗୌରବର କଥା ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବେ ଆଉ ଏଠି ତାଙ୍କର ପାର୍ଟିସିପେସନ୍ ରହିବ ଯେହେତୁ ଭାରତ ବର୍ଷ ତରଫରୁ ଆମେ ଇଏ କରୁଛୁ ତେଣୁ ନିଶ୍ଚିତ ଭାବରେ ଆସିବା କଥା ଆସିଲେ ଭଲ